କାଶତଣ୍ଡି ଓଠରେ ପାର୍ବଣର ଚେନ୍ନାଇ ହସ। ପାର୍ବଣ ପୂର୍ବରୁ କାଶତଣ୍ଡି ଆସେ, ଶୀତକୁ ଆସିବା ପାଇଁ ନିମନ୍ତ୍ରଣ ଜଣାଏ। ନଈପଠା, ରାସ୍ତାଘାଟ, ବିଲମାଳ ଚାରିଆଡ଼େ କାଶତଣ୍ଡିର ଆଶାର କବି ଓ ଭାବୁକଙ୍କୁ ଆନମନା କରେ। କାଶତଣ୍ଡି ପ୍ରକୃତିର ଅନନ୍ୟ ଉପହାର, ଏହାର ପରଶରେ ଶରତର ସୌନ୍ଦର୍ଯ୍ୟ ଦୁଇଗୁଣ ହୋଇଥାଏ। ପ୍ରକୃତିର ବିସ୍ମୟ ଧରିତ୍ରୀ ବୁକୁରେ ସଞ୍ଚରିଯାଏ। ମାଙ୍କ ଆଗମନର ବାର୍ତ୍ତା ଦିଏ କାଶତଣ୍ଡି ଓଠରେ ପାର୍ବଣର ଚେନ୍ନାଇ ହସ। ତେବେ ହସ ଲୋକଙ୍କ ମନ ଓ ପ୍ରାଣକୁ ଆନ୍ଦୋଳିତ କରିଥାଏ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପରିବେଶରେ କାଶତଣ୍ଡିର ଖିଲିଖିଲି ହସକୁ କ୍ୟାମେରା ଲେନ୍ସରେ କଏଦ କରିଛନ୍ତି ଆମ ପ୍ରତିନିଧି ବିନ୍ଦୁସାର ଦାସ।